ଆଜି ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 159ତମ ଜୟନ୍ତୀ। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଙ୍କ ଜୟନ୍ତୀ ପାଳନ କରାଯାଇଛି। କୋଭିଡ୍ କଟକଣାକୁ ଦୃଷ୍ଟିରେ ରଖି ଖୁବ୍ କମ୍ ବ୍ୟକ୍ତିଙ୍କ ଉପସ୍ଥିତିରେ ତାଙ୍କ ଜୟନ୍ତୀ ପାଳନ କରାଯାଇଛି। ବରପାଲିଠାରେ ଅତିଥିମାନଙ୍କ ଗହଣରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସେଠାରେ ସମସ୍ତଙ୍କ ଉପସ୍ଥିତିରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଛି। ଗଙ୍ଗାଧର ମେହେରଙ୍କ ପପୁତ୍ର ମହେନ୍ଦ୍ର କୁମାର ମେହେର, ନିରଞ୍ଜନ ମେହେର, ଡକ୍ଟର ସୁକମୁନି ମେହେର, ଡକ୍ଟର ସୁବଲ ମାଝୀ, ରମାକାନ୍ତ ତ୍ରିପାଠୀ, ଆରାଧନା ନାଗ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ରହିଥିଲେ। ସେହିପରି ଗଙ୍ଗାଧର କ୍ଲବ ପକ୍ଷରୁ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ, ବାଲକିଶୋର ଖଡ଼ାଙ୍ଗା, ନରେନ୍ଦ୍ର ହୋତା, ଆରାଧନ ମେହେର ପ୍ରମୁଖଙ୍କ ଉପସ୍ଥିତିରେ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ କବିଙ୍କ ବିଷୟରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ବରପାଲି ମେହେର ସମାଜ ଦ୍ୱାରା ହୋଇଥିବା ଜୟନ୍ତୀ ପାଳନ ଉତ୍ସବରେ ମେହେର ସମାଜର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। କବି ଖଗେଶ୍ୱର ସେଠୀ ସାହିତ୍ୟ କଳା ପରିଷଦ ତରଫରୁ ଅନଲାଇନ୍ ମାଧ୍ୟମରେ କବି ଗଙ୍ଗାଧର ମେହେରଙ୍କ 159ତମ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ପଦ୍ମପୁର ଉପଖଣ୍ଡ ଉପଜିଲ୍ଲାପାଳ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମତିଥି। ଆଜି ତାଙ୍କୁ ମୁଁ ଆଜି ଦର୍ଶନ କରିବାର ଲାଗି ଆସିଛେଁ। ମଧ୍ୟ ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଗଙ୍ଗା ମେହେର ପରିବାରରେ ଜନ୍ମଗ୍ରହଣ କରିଛୁଁ। ଆଉ ଆମେ ଯେତେବେଳେ ବାହାରକେ ଯାଏସୁଁ, ଆମକୁ ଯେତେବେଳେ ବରପାଲିର ମାଟିର ବୋଲିକିରି କହେସୁଁ, ଆମକୁ ଯେତେବେଳେ ଲୋକ ପଚାରସନ୍, ପବ୍ଲିକ ପଚାରସନ୍ ତୁମେ କେଉଁ ଠାନୁ ଆସିଛ, ଆମେ କହେସୁଁ ବରପାଲି ମାଟିରୁ। ଆମକୁ ନିଜକେ ବହୁତ ଗର୍ବ ଅନୁଭବ ଲାଗ୍ସି, ବହୁତ ଖୁସି ଲାଗ୍ସି। ଆଉ ମୁଇଁ ଆଜି ଗଙ୍ଗାଧର ମେହେରଙ୍କୁ ଦର୍ଶନ କରିକି ନିଜେ ବି ବହୁତ ଖୁସି ଅନୁଭବ କରୁଛେଁ। ଆଉ ମୋର ଆଜି ଜନ୍ମ ସାଫଲ୍ୟ ହୋଇଗଲା ବୋଲି ମୁଇଁ ଭାବୁଛେଁ ବରପାଲି ମାଟିରେ ବିବାହ କରିକିରି। ଲକଡାଉନ୍ ଚାଲିଛେ, କଲେକ୍ଟର ଆମର ସଟ୍ଡାଉନ୍ କରିଛନ୍ ବରଗଡ଼ ଡିଷ୍ଟ୍ରିକ୍ଟକେ। ଆମେ ସୁରୁଖୁରୁରେ ଆମର ଗଙ୍ଗାଧର ଜୟନ୍ତୀ ଆଜି ପାଳନ କରିଛୁଁ। ଆଉ କଲେକ୍ଟରଙ୍କର ତାଙ୍କର ନିର୍ଦ୍ଦେଶ ପାଳନ କରିଛୁଁ ଆମେ। ଆଉ ମୁଇଁ ଭାବୁଛେଁ ଆମର ଗଙ୍ଗାଧର ମେହେରଙ୍କର ଯେଉଁ ତାଙ୍କର କବି ଭବନ ଠାରେ କି ତାଙ୍କର ସ୍ମୃତି ଭବନ ପୀଠ ଠାରେ ଯେଉଁ ତାଙ୍କର ଜିନିଷ୍ମାନେ ରଖାଇଛେ, କଠଉ, ତାଙ୍କର ଖଟ, ଟେବୁଲ, ଚେୟାର, ଯେନ୍ ଯେନ୍ ଜିନିଷ୍ମାନେ ବି ତାଙ୍କର ଅଛେ, ସେ ତାଙ୍କର ଲାଗି ଗୋଟେ ସଂଗ୍ରହାଳୟ ଯଦି କରାଯାଏତା, ସବୁ ସାମାନ ସେନ ରଖାଯାଏତା, ଆଉ ପବ୍ଲିକ ଆସିକରି ସମସ୍ତେ ଦେଖତେ ସେଟା, ଆଉ ଟିକେ ଆମକୁ ନିଜକେ ଖୁସି ଲାଗ୍ତା ବୋଲି ଭାବୁଛେ ମୁଇଁ। ଗଙ୍ଗାଧରଙ୍କର 159ତମ ଜନ୍ମ ଜୟନ୍ତୀ ଚଳିତ ବର୍ଷ, ଆଉ ଆମେ ନିରାଡ଼ମ୍ବର ଭାବେ ଚଳିତ ବର୍ଷ ପାଳନ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି କୋଭିଡ୍-19 ପ୍ରଭାବ ଯୋଗୁଁ ସରକାର ସଭା ସମିତି, ଶୋଭାଯାତ୍ରା ଆଦି ସବୁ ବନ୍ଦ କରିଦେଇଛନ୍ତି। ତେଣୁ କେବଳ ମାଲ୍ୟାର୍ପଣ, ପୁଷ୍ପାଞ୍ଜଳି ଓ କବିତା ପାଠ ଭିତରେ ତାହା ସୀମିତ ରଖାଯାଇଛି। ତାହା ପୁଣି ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ବରପାଲିରେ ରାଜ୍ୟସ୍ତରୀୟ ଗଙ୍ଗାଧର ଜୟନ୍ତୀ ଉତ୍ସବ ପାଳନ କରାହେଉଥିଲା। ସେହି ଉତ୍ସବରେ କେବଳ ବରପାଲି ନୁହେଁ, ଆଖପାଖ ଅଞ୍ଚଳର ସହସ୍ରାଧିକ ଗଙ୍ଗାଧର ପ୍ରେମୀ ଆସି ଯୋଗ ଦେଉଥିଲେ। ଓଡ଼ିଶା ସାହିତ୍ୟ ଏକାଡ଼େମୀ, ଗଙ୍ଗାଧର ମେହେର କ୍ଲବ, ଗଙ୍ଗାଧର ସାହିତ୍ୟ ପରିଷଦ, ଗଙ୍ଗାଧର ସ୍ମୃତି ସମିତି ସମସ୍ତେ ମିଶି ଏହି ଉତ୍ସବ ପାଳନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ କେବଳ ଗଙ୍ଗାଧରଙ୍କର ପରିବାରର ନୂତନ ବାସଭବନ ଗଙ୍ଗାଧର ସ୍ମୃତି ସଦନରେ ଶ୍ରଦ୍ଧାଞ୍ଜଳି ଅର୍ପଣ, ଗଙ୍ଗାଧର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ, ଗଙ୍ଗାଧରଙ୍କର ଜନ୍ମପୀଠରେ ମାଲ୍ୟାର୍ପଣ ଭିତରେ ତାହା ସୀମିତ ରଖାଯାଇଛି। ଆଜି ସକାଳେ କେବଳ ସେହି ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଥିଲା। ଆଉ କେବଳ କବିଙ୍କ ଉପରେ ଗୋଟେ କବିତା ପାଠ ହୋଇଥିଲା, ତାହା ପୁଣି ଦୁଇ ଜଣ ପାଠ କରିଥିଲେ, କବିତା ପାଠ କରିଥିଲେ। ଆଉ କେବଳ ଗୋଟେ ଗଙ୍ଗାଧରଙ୍କର ସମ୍ପର୍କରେ ଗୋଟେ ବହି ଉନ୍ମୋଚନ ହୋଇଥିଲା, ଯିଏକି ସୋନପୁରର ଜଣେ ଲେଖକ ଲେଖିଥିଲେ, ତାହା ଗଙ୍ଗାଧର ଷ୍ଟାଚ୍ୟୁର ସମ୍ମୁଖରେ ହୋଇଥିଲା। ଆଚ୍ଛା, ଗଙ୍ଗାଧରଙ୍କର ଆସବାବପତ୍ର, ତାଙ୍କ ବ୍ୟବହୃତ ଜିନିଷପତ୍ର, ତାଙ୍କର ପାଣ୍ଡୁଲିପି, ମୂଳ ପାଣ୍ଡୁଲିପି, ସେ ପଢ଼ୁଥିବା ପୁସ୍ତକ, ଏଗୁଡ଼ାକ ସବୁ ସାଇତିକିରି ରଖାହେଇଛି ଏଠି। ବିଶେଷ ଆଡ଼ମ୍ବର ସହକାରେ ନହେଲେ ମଧ୍ୟ ଆମେ ଆମର ଛୁଟିଆ ଆକାରରେ ସେ ଗୋଟେ ମ୍ୟୁଜିୟମ୍ ଆକାରରେ ରଖିଛୁ ଏଠି। ସବୁ ତାଙ୍କ ପୁତ୍ର ଭଗବାନ ମେହେର ସେ ସମୟରୁ ସାଇତିକିରି ରଖିଥିଲେ ସେସବୁ, ଆର୍ ତାହା ଏବେ ମଧ୍ୟ ରହିଛି। ତାଙ୍କ ଚୌକି, ଟେବୁଲ, ଖଟ, ତାଙ୍କ ଗ୍ଲାସ୍, କଠଉ,